ବ୍ୟୁରୋକ୍ରାଟ କୁ ସଫଳତାର ଟିପ୍ସ ଦେଇଛନ୍ତି ବୋଲିଂ ମାଷ୍ଟର ଅନିଲ କୁମ୍ଲେ। ଏଥିସହ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ପ୍ରୋତ୍ସାହନକୁ ପ୍ରଶଂସା କରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଭଲ ପ୍ରଦର୍ଶନ ପାଇଁ ରାଜ୍ୟସ୍ତରରେ ନୁହେଁ ବରଂ ସ୍କୁଲ ସ୍ତରକୁ ଫୋକସ କରାଯିବା ଆବଶ୍ୟକ ବୋଲି କୁମ୍ଲେ କହିଛନ୍ତି। ବାବୁଙ୍କୁ ବୋଲିଂ ମାଷ୍ଟର ଅନିଲ କୁମ୍ଲେଙ୍କ ଟିପ୍ସ ଲୋକସେବା ଭବନରେ ଟପ୍ ବ୍ୟୁରୋକ୍ରାଟକୁ ଦେଲେ ସଫଳତାର ଗୁରୁମନ୍ତ୍ର। ଟିମ୍ ସ୍ପିରିଟ୍, ଟିମ୍ ୱାର୍କ ଓ ଟିମ୍ ମ୍ୟାନେଜମେଣ୍ଟ ଉପରେ ରଖିଲେ ମତ। ଏଥିସହ ସରକାରୀ ବାବୁଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ପଦ୍ମଶ୍ରୀ ତଥା ଭାରତର ପୂର୍ବତନ ଟେଷ୍ଟ ଅଧିନାୟକ ଅନିଲ କୁମ୍ଲେ। କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନକୁ କରିଛନ୍ତି ପ୍ରଶଂସା। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ବହୁ ଉନ୍ନତି କରିଛି, ହକି ବିଶ୍ୱକପ୍ ଆୟୋଜନ ଏହାର ଜ୍ୱଳନ୍ତ ପ୍ରମାଣ ବୋଲି କହିଛନ୍ତି କୁମ୍ଲେ। ପୂର୍ବାପେକ୍ଷା କ୍ରୀଡ଼ା କ୍ଷେତ୍ରରେ ଅଧିକ ସୁଯୋଗ ସୃଷ୍ଟି ହୋଇଛି, ଅଲମ୍ପିକ୍ସକୁ ଅଧିକ ଫୋକସ୍ କରାଯିବାର ଆବଶ୍ୟକତା ଥିବା କହିଛନ୍ତି କୁମ୍ଲେ। नॉलेज हब लेक्चर में एक स्पोर्ट्समैन को बुलाया, इसी में हमको पता चलता है कि यहाँ पे स्पोर्ट्स के लिए कितना मान्यता रखते हैं। मेरा यही मानना है कि अगर हमको स्पोर्ट्स में स्पोर्टिंग नेशन बनना है तो फिर ग्रास रूट्स में इन्वेस्ट करना चाहिए, और ग्रास रूट्स जितने ज़्यादा लोग खेलेंगे स्पोर्ट को तो उतना कॉम्पिटिशन बढ़ेगा। ନଲେଜ୍ ହବ୍ ବକୃତାରେ ଯୋଗ ଦେଇ ନିଜର କ୍ରିକେଟ୍ ଜୀବନୀ ବଖାଣିବା ସହ କ୍ରୀଡ଼ା ପାଇଁ ସଫଳତାର ମନ୍ତ୍ର ଦେଇଥିଲେ କୁମ୍ଲେ। ରାଜ୍ୟ କ୍ରୀଡ଼ାରେ ଅଧିକ ଭଲ କରିବାକୁ ହେଲେ ସ୍କୁଲ ସ୍ତରରେ କ୍ରୀଡ଼ାକୁ ସୁଦୃଢ଼ କରିବା ଜରୁରୀ, ସରଞ୍ଜାମ ସହ ଭିତ୍ତିଭୂମି ସଜାଡ଼ିବା ଜରୁରୀ। ନିଜର ପୁରୁଣା ସ୍ମୃତିକୁ ମନେ ପକାଇ ଇଂଲଣ୍ଡ ଏବଂ ପାକିସ୍ତାନ ବିପକ୍ଷ ସିରିଜ୍ ବିଜୟ ବୋଲି କହିଛନ୍ତି କୁମ୍ଲେ। ଏଥିସହ ବର୍ତ୍ତମାନ ସମୟରେ ଉଭୟ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଭଲ ଥିବା ସେ କହିଛନ୍ତି। ତେବେ ଧୋନିଙ୍କ ଅବସର ସମ୍ପର୍କରେ ଏକ ପ୍ରଶ୍ନରେ ଏହାର ଉତ୍ତର କେବଳ ମହେନ୍ଦ୍ର ସିଂ ଧୋନି ଦେଇପାରିବ ବୋଲି କହିଛନ୍ତି କୁମ୍ଲେ। ସାର୍, ହ୍ୱାଟ୍ ଇଜ୍ ୟର୍ ପର୍ସନାଲ୍ ଓପିନିଅନ୍, ମହେନ୍ଦ୍ର ବିରାଟ କୋହଲି ଇଜ୍ ବେଷ୍ଟ ଅର୍ ରୋହିତ ଶର୍ମା ଇଜ୍ ବେଷ୍ଟ ଇନ୍ କ୍ୟାପ୍ଟେନ୍ସି? ବୋଥ୍ ଅଫ୍ ଦେମ୍ ଆର୍। ସାର୍, ମାହି କୋ ରିଟାୟାରମେଣ୍ଟ ଦେନ୍ ମାହି ୱିଲ୍ ଟେଲ୍ ୟୁ। ଲୋକସେବା ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଚିବଙ୍କ ସହ ଭିଡ଼ିଓ କନ୍ଫରେନ୍ସିଂରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଟିପ୍ସ ନେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।